ହାଇ ହ୍ୟାଲୋ ନମସ୍କାର, ମୁଁ ଜଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ ନର୍ସିଂ କୋର୍ସର ଆମର କାଲିଠୁ ରିପୋର୍ଟିଂ ଷ୍ଟାର୍ଟ ହୋଇଯାଉଛି, ତ 18ରୁ 24 ଆମର ଲାଷ୍ଟ ଡେଟ୍ ଅଛି। ତ ଆପଣମାନେ ସେଇ ଟାଇମ୍ରେ ଗଲାବେଳେ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ, ଆମର ନର୍ସିଂ ମ୍ୟାନେଜମେଣ୍ଟ ତରଫରୁ ଗୋଟେ PDFଟି କାଲି ପ୍ରକାଶ ହୋଇଛି। ତ ଆମେ ଏଇ ଭିଡ଼ିଓରେ ସେଇ PDFର ଫୁଲ୍ ଡିଟେଲ୍ସ ଡିସ୍କସନ୍ କରିବା ପାଇଁ ଯାଉଛେ, ଯେମିତିକି ଆମର ରହିଲା ଅଥେଣ୍ଟିକ୍ ପ୍ରୁଫ୍ ଅଫ୍ ପାସିଂ ଏମ୍ଇ ଓଡ଼ିଆ ସାର୍ଟିଫିକେଟ୍, କ'ଣ ଡକୁମେଣ୍ଟସ୍ କ'ଣ କ'ଣ ଆମର ଦରକାର, ଆଉ ରିପୋର୍ଟିଂ ଟାଇମ୍ରେ ଗାର୍ଡିଆନ୍ ଦରକାର କି ନାହିଁ, ଗୋଟେ ଅଣ୍ଡରଟେକିଂ ଫର୍ମ ଆମେ କେମିତି ମାନେ ଫିଲ୍ଅପ୍ କରିବା କି କେମିତି ନେଇକି ଯିବା, ଏସବୁର ରିଗାର୍ଡିଂ ଆଜି ଆପଣମାନେ ପାଇଯିବେ ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଶେଷରେ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଆପଣଙ୍କର ଅନଲାଇନ୍ କ୍ଲାସ୍ ହେବ କି ଅଫ୍ଲାଇନ୍ କ୍ଲାସ୍ ହେବ ସେଇଟା ମୁଁ କହିଦେଇଛି, ତ ଆପଣମାନେ ନିଶ୍ଚୟ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର୍ କରନ୍ତୁ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ସମସ୍ତେ ଜାଣିଦେଇଥିବେ କି ଆମର 15 ଜାନୁଆରୀ ସୁଦ୍ଧା ଗୋଟେ ଯେଉଁ ଆମର ଡାଇରେକ୍ଟର ଅଫ୍ ମେଡ଼ିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂ ଓଡ଼ିଶା ତରଫରୁ ଗୋଟେ ଯେଉଁ ଗୋଟେ PDFଟି ଆମର ପ୍ରକାଶ ପାଇଛି ନୋଟିସ୍ଟି, ତ ସେଥିରେ ଦେଖି ଦିଅନ୍ତୁ ଆପଣ କ'ଣ ଆସିଛି ନା, ଦ ରିପୋର୍ଟିଂ ଆଟ୍ ଦି ଇନଷ୍ଟିଚ୍ୟୁସନ୍ ଫର୍ ଆଡମିସନ୍ ଅଫ୍ ଡିଫରେଣ୍ଟ ନର୍ସିଂ କୋର୍ସେସ୍ ୱିଲ୍ ବି ଡନ୍ ଫ୍ରମ୍ 18/1/2022 ଟୁ 24/1/2022 ଏକ୍ସକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ ହଲିଡେଜ୍। ଠିକ୍ ଅଛି, ତ ଆମର ଏଠି ଇନକ୍ଲୁଡ଼ିଂ କହିନି, ତା ମାନେ ଆମକୁ ଗଭର୍ଣ୍ଣମେଣ୍ଟ ହଲିଡେଜ୍କୁ ଛାଡ଼ିକରି ଏଇ 18ରୁ 24 ଭିତରେ ଆମର ଗଭର୍ଣ୍ଣମେଣ୍ଟ ହଲିଡେଜ୍କୁ ଛାଡ଼ିକରି ଆମକୁ ଯିବାର ଅଛି 18ରୁ 24 ତାରିଖ ଭିତରେ। ଠିକ୍ ଅଛି, ଦ ଷ୍ଟୁଡେଣ୍ଟସ୍ ହୁ ଆର୍ ଅନେବୁଲ୍ ଟୁ ରିପୋର୍ଟ ଆଟ୍ ଦି ଆଲଟେଡ୍ ଇନଷ୍ଟିଚ୍ୟୁସନ୍ ଡ୍ୟୁ ଟୁ କୋଭିଡ୍ ଇଲନେସ୍ ଅର୍ ଏନି ଅଦର ରିଜନ୍, ଏନି ଅଥରାଇଜ୍ ପର୍ସନ୍ କ୍ୟାନ୍ ରିପୋର୍ଟ ଆଟ୍ ଦ ଇନଷ୍ଟିଚ୍ୟୁସନ୍ ୱିଥ୍ ଦ ରିକ୍ୱେସାଇଟ୍ ଆଣ୍ଡ ଡକୁମେଣ୍ଟସ୍ ୱିଦିନ୍ ଦ ଷ୍ଟିପୁଲେଟେଡ୍ ଟାଇମ୍। ଠିକ୍ ଅଛି, ତ କ'ଣ କହିଲା ନା, ଯଦି କିଛି କାରଣରୁ କି କୋଭିଡ୍ ଇଲନେସ୍ ଯୋଗୁଁ ଯଦି ଗୋଟେ କ୍ୟାଣ୍ଡିଡେଟ୍ ସେଠିକି ଯାଇ ପହଞ୍ଚି ପାରୁନି ସେ କଲେଜରେ, ଦେନ୍ ତା'ର ଅଥରାଇଜ୍ ପର୍ସନ୍ ତା'ର ସବୁ ଡକୁମେଣ୍ଟସ୍ ସାର୍ଟିଫିକେଟ୍ ସବୁ ନେଇକିରି ସେଠି ଯାଇକିରି ଦେବାର ଅଛି ଯେଉଁ ଏଇ ଯେଉଁ 18ରୁ 24 ତାରିଖ ଭିତରେ। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ସାର୍ଟିଫିକେଟ୍ ସବୁ ନେବା ପାଇଁ, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ କହିଦେଇଛି, ପୁରା ଏକ୍ସପ୍ଲେନ୍ କରି କହିଦେଇଥିଲି, ତ ଆପଣମାନେ ବି ଦେଖିପାରିବେ, ମୁଁ ଆଇ ବଟମ୍ରେ ଦେଇଦେଉଛି। ଆଉ ଏଇ ଯେଉଁ ସବୁ ଡକୁମେଣ୍ଟ ଆସିଛି ସବୁ ପ୍ରାଇସ୍ ସେମ୍ ଆସିଛି, ତ ମୁଁ ଏଇଟା ବି ଆପଣଙ୍କୁ କହିଦେଉଛି ଆ ବିଷୟରେ କି ଫୁଲ୍ ଡିଟେଲ୍ସ କହିଦେଉଛି। ତ ଏମ୍ଇ ସାର୍ଟିଫିକେଟ୍ ମାନେ କ'ଣ, କି ଆପଣଙ୍କର ଯେମିତି ରହିଲା ପାର୍ଟ କୋର୍ସ ଫି ରିସିପ୍ଟ କ'ଣ, ତ CLC କ'ଣ, ଏ ବିଷୟରେ ସବୁ ମୁଁ କହିଦେଉଛି। ତ ଦେଖନ୍ତୁ ଫାର୍ଷ୍ଟ ୱାନ୍ ଦେଖନ୍ତୁ, ଦ ଫଲୋଇଂ ଓରିଜିନାଲ୍ ଡକୁମେଣ୍ଟସ୍ ଆର୍ ରିକ୍ୱାର୍ଡ ଆଟ୍ ଦ ଟାଇମ୍ ଅଫ୍ ରିପୋର୍ଟିଂ। ଠିକ୍ ଅଛି, ଆମର ରିପୋର୍ଟିଂ ଟାଇମ୍ରେ ଏଇସବୁ ଡକୁମେଣ୍ଟସ୍ ଦରକାର। ତ ଦେଖନ୍ତୁ 10th ପାସ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ କି ଆମର ଯେଉଁ ସବୁ ସାର୍ଟିଫିକେଟ୍ ରହିଲା CLC ଆଉ 10th ଆଉ +2ର ସାର୍ଟିଫିକେଟ୍ ଆଉ CLC ସେମାନେ ନେବେ ତାଙ୍କର ଟୋଟାଲ 3ରୁ 6 ମାସ ତାଙ୍କ ପାଖରେ ରଖିବେ, ସବୁ ଇନଷ୍ଟିଚ୍ୟୁସନ୍ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, ସବୁର ନିଜେ ନେଇ ତାଙ୍କ ପାଖରେ ରଖିବେ, ତାପରେ ତୁମକୁ 6 ମାସ 3 ମାସ 4 ମାସ ପରେ ତୁମକୁ ସେଇଟା ରିଟର୍ଣ୍ଣ କରିବେ। ଠିକ୍ ଅଛି, ତ ଦେଖନ୍ତୁ 10th HSC ପାସ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, 2 ନମ୍ବରରେ ଦେଖନ୍ତୁ 10 +2 ପାସ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ଯେଉଁଟାକି ରହିଲା ଆମର +2ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆମକୁ ନେଇକି ଯିବାକୁ ପଡ଼ିବ। ଦେନ୍ 3 ନମ୍ବରରେ ଦେଖନ୍ତୁ କଲେଜ୍ ଲିଭିଂ ସାର୍ଟିଫିକେଟ୍ ଅର୍ TC, ମୁଁ ଯେଉଁଟା କହିଥିଲି ଆଗରୁ କି ଯେଉଁଟା ଆମର ରହିଲା CLC, ସେଇ ସାର୍ଟିଫିକେଟ୍ ଆପଣଙ୍କୁ ନିଶ୍ଚିନ୍ତ ନେଇଯିବାକୁ ପଡ଼ିବ। ଫର୍ଦର ଆପଣ ଯେତେବେଳେ ଅପଗ୍ରେଡ଼୍ କରୁଛନ୍ତି ନିଶ୍ଚିନ୍ତ ଆପଣଙ୍କୁ CLC ଦରକାର। ତ ଆଉ ପିଲାମାନଙ୍କର ବହୁତ ଡାଉଟ୍ ଥିଲା କି CLC ଆମେ କେଉଁଠୁ ଆଣିବୁ, ତ CLC ଆପଣଙ୍କର ଯେଉଁ କଲେଜରେ ମନେକର ଆପଣ ଯଦି +3 ଆଡ଼ମିସନ୍ କରୁଛନ୍ତି ତ ଏଠି ଯାଉଛନ୍ତି ଆଣିବା ପାଇଁ କି ଆଉ ଅଲଗା କିଛି କୋର୍ସ କରୁଛନ୍ତି, ଦେନ୍ ତୁମକୁ ଯାଇକରି ସେଠି CLC ଆପ୍ଲାଏ କରିବାର ଅଛି। ଦେନ୍ CLC ଆପ୍ରୁଭାଲ୍ ପରେ ଆପଣଙ୍କୁ CLC ସେମାନେ ଦେବେ, ତ ସେମାନେ ସେ ଯେଉଁ କଲେଜରେ ହିଁ ଆପଣ କଣ୍ଟିନ୍ୟୁ କରୁଛନ୍ତି ସେଇ ପଢ଼ାର କଣ୍ଟିନ୍ୟୁ ମାନେ CLC ହିଁ ତ ଆପଣମାନେ ପାଇବେ। ଠିକ୍ ଅଛି, ତ କିଛି ଅସୁବିଧା ନାହିଁ। ଦେନ୍ CLC ଅର୍ TC ରହିଲା ଆମର ଯେଉଁ ଟ୍ରାନ୍ସଫର୍ ସାର୍ଟିଫିକେଟ୍, ସେ ମିଳିଯିବ ଆପଣଙ୍କ ନିଜର କଲେଜଠୁ। ଦେନ୍ 4 ନମ୍ବରରେ ଦେଖନ୍ତୁ, 4 ନମ୍ବର ଯେଉଁଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସମସ୍ତଙ୍କର ଡାଉଟ୍, ଅଥେଣ୍ଟିକ୍ ସାର୍ଟିଫିକେଟ୍ ଫର୍ ପ୍ରୁଫ୍ ଅଫ୍ ପାସିଂ ଅଫ୍ ଏମ୍ଇ ଷ୍ଟାଣ୍ଡାର୍ଡ ଓଡ଼ିଆ। ତ ଆର ମାନେ କ'ଣ, ମୁଁ ଆପଣଙ୍କୁ ଭାବୁଛି ଏ ଭିଡ଼ିଓରେ କ୍ଲିୟର କରିଦେବି, ଆଉ ଆପଣଙ୍କର ଯେମିତି ଟୋଟାଲି ଡାଉଟ୍ ନ ରହିବ। ତ ଅଥେଣ୍ଟିକ୍ ସାର୍ଟିଫିକେଟ୍ ଫର୍ ପ୍ରୁଫ୍ ଅଫ୍ ପାସିଂ ଅଫ୍ ଏମ୍ଇ ଷ୍ଟାଣ୍ଡାର୍ଡ ଓଡ଼ିଆ ମାନେ ହେଉଛି ଆପଣମାନେ ଓଡ଼ିଆ ଆଜ୍ ଏ ସବଜେକ୍ଟ, ଆପଣମାନେ BSc ହଉ ଅର୍ HSC ହଉ, ଆପଣମାନେ 10th କିମ୍ବା +2 ଆପଣମାନେ ଯଦି ନେଇଛନ୍ତି ଆଜ୍ ଏ ଲାଙ୍ଗୁଏଜ୍ ଓଡ଼ିଆ, ଦେନ୍ ଆପଣଙ୍କର ଏ ସାର୍ଟିଫିକେଟ୍ ଆଉ ଦେବାକୁ କିଛି ଅସୁବିଧା ନାହିଁ। ଆଉ ଏ ସାର୍ଟିଫିକେଟ୍ ଯେତେବେଳେ ଦରକାର ହେବ ଆପଣଙ୍କର ଯେଉଁ ରହିଲା 10th ସାର୍ଟିଫିକେଟ୍ ଅର୍ +2 ସାର୍ଟିଫିକେଟ୍, ସେଇଟା ହିଁ ଆଡ଼ଜଷ୍ଟ ହେଇଯିବ, ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି କିଛି ପିଲା ଅଛନ୍ତି ତାଙ୍କର ଓଡ଼ିଆ ଲାଙ୍ଗୁଏଜ୍ ନଥାଏ 10th ଯାଏ 10th ରେ ବି, ତ ସେଥିପାଇଁ ତାଙ୍କୁ ଗୋଟେ ମିଡ଼ ସ୍କୁଲ୍ ଏକ୍ଜାମିନେସନ୍
एग्जामिनेशन ତାଙ୍କୁ ଗୋଟେ ଦେବାକୁ ପଡ଼େ, ଗୋଟେ ଆମର ରହିଲା ଗୋଟେ ଏମିତି ପରୀକ୍ଷା ଭଳିଆ ତାଙ୍କୁ ଦେବାକୁ ପଡ଼େ, ଦେନ୍ ସେ ସେଥିରେ ପାସ୍ କଲେ ତାଙ୍କୁ ଗୋଟେ ମିଡିଲ୍ ସ୍କୁଲ୍ ସେଇ ତରଫରୁ ଗୋଟେ ସାର୍ଟିଫିକେଟ୍ ମିଳେ। ତ ତାଙ୍କୁ ସେ ଓଡ଼ିଆରେ ପାସ୍ କରିଛନ୍ତି ବୋଲି ତାଙ୍କୁ ସେ ସାର୍ଟିଫିକେଟ୍ଟି ଦେବାକୁ ପଡ଼ିବ। ତ ମେନ୍ଲି କହିବାକୁ ଗଲେ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ତାଙ୍କୁ ଜମା ବି ଦେବାକୁ ପଡ଼ିବନି, ଆଉ ଯେଉଁମାନେ ଇଂଲିଶ ମିଡ଼ିୟମ୍ ଆଉ ଯେଉଁମାନେ ଇଂଲିଶ ମିଡ଼ିୟମ୍ କିନ୍ତୁ ତାଙ୍କର ଓଡ଼ିଆ ଥିଲା, ତାଙ୍କର ଟେନ୍ଥ ଯାଇ ଥିଲା, ଦେନ୍ କିଛି ଆପଣଙ୍କର ଅସୁବିଧା ହେବ ନାହିଁ। ଆପଣମାନେ ଆପଣଙ୍କର ସେଇ ଟେନ୍ଥ ମାର୍କସିଟ୍, ଟେନ୍ଥ ସାର୍ଟିଫିକେଟ୍ ଦେଖେଇକରି ଆଡ଼ମିସନ୍ କରିପାରିବେ, ଆପଣଙ୍କର କିଛି ସାର୍ଟିଫିକେଟ୍ଟି ଆବଶ୍ୟକ ପଡ଼ିବ ନାହିଁ। ଠିକ୍ ଅଛି, ତ ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ, ତ ଆର ଆଉ କିଛି ଡାଉଟ୍ ନଥିବ। ତ ଆପଣଙ୍କୁ କିଛି ସେମିତି ପ୍ରୋସିଜର୍ କରିବାକୁ ପଡ଼ିବ ନାହିଁ ଏ ସାର୍ଟିଫିକେଟ୍ ପାଇଁ, ଯେଉଁମାନଙ୍କର ଥିଲା ମାନେ କିଛି ବି ନଥିଲା ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ, ଦେନ୍ ତାଙ୍କର ଏ ସାର୍ଟିଫିକେଟ୍ଟି ଦରକାର, କାରଣ ସେମାନେ ଏ ସାର୍ଟିଫିକେଟ୍ଟାକୁ ପ୍ରୁଫ୍ରେ ଦେଖେଇକରି ସେମାନେ ହିଁ ଆଡ଼ମିସନ୍ କରିବେ। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ ଆମର ହେଲା କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନେ ଜାଣିଥିବେ ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ ଇସ୍ୟୁଡ୍ ବାଇ ଦି କମ୍ପିଟେଣ୍ଟ ଅଥରିଟି। ତ ଆମର ମେନ୍ଲି କାଷ୍ଟ ସାର୍ଟିଫିକେଟ୍ ଆମର ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସିଓରଲି ଦରକାର। ତ ଆପଣମାନେ ଯେତେବେଳେ ବି ଯାଉଛନ୍ତି ମେନ୍ଲି ଆପଣ କାଷ୍ଟ ସାର୍ଟିଫିକେଟ୍ ନେଇକରି ଯାଆନ୍ତୁ। ତ ଠିକ୍ ଅଛି, ଏଥିରେ ଆଉ କିଛି ଅସୁବିଧା ନାହିଁ। ତ 6 ନମ୍ବରରେ ଦେଖନ୍ତୁ, 6 ନମ୍ବରରେ ଆପଣ ଦେଇଛି ରେସିଡେଣ୍ଟ ସାର୍ଟିଫିକେଟ୍। ତ ଆପଣଙ୍କର ରେସିଡେଣ୍ଟ, ଆପଣଙ୍କର ଯେଉଁ ସ୍ଥାୟୀ ବାସିନ୍ଦା, ଆପଣ କେଉଁଠୁ ସ୍ଥାୟୀ ବାସିନ୍ଦା ସେଥିପାଇଁ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନିଶ୍ଚିନ୍ତ ଦରକାର। ଦେନ୍ ଦେଖନ୍ତୁ 7 ନମ୍ବରରେ ଏକ୍ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍। ତ ଏକ୍ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଏଇଟା ଯେଉଁ ପିଲାମାନେ ଏକ୍ ସର୍ଭିସମ୍ୟାନ୍ କାଟାଗୋରୀ ଅଣ୍ଡରରେ ପାଇଥିବେ, ତ ଏଇଟା ତାଙ୍କର ଦରକାର, ଆଉ ଅଲଗା ପିଲାମାନଙ୍କର ଦରକାର ଜମା ବି ନାହିଁ। ଠିକ୍ ଅଛି, ତ ସେମିତି ଦେଖନ୍ତୁ ଆପଣଙ୍କର ରହିଲା 8 ନମ୍ବର ପଏଣ୍ଟରେ ଗ୍ରୀନ୍ କାର୍ଡ଼। ଗ୍ରୀନ୍ କାର୍ଡ଼ ହୋଲ୍ଡର ଯେଉଁମାନେ ରହିଲେ ସେମିତି ତାଙ୍କର ହିଁ ଦରକାର, ଆଉ ଅନ୍ୟ କୌଣସି ପିଲାମାନଙ୍କର ଦରକାର ନାହିଁ। ତ ଅନ୍ୟ କୌଣସି ପିଲା ଜମା ବି ମନରେ ଦ୍ୱନ୍ଦ୍ୱ ଆଣନ୍ତୁନି କି ଆମର ଏକ୍ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଦରକାର, ଆମର ଗ୍ରୀନ୍ କାର୍ଡ଼ ଦରକାର, ଏମିତି ଦରକାର ବୋଲି। ଏଇଟା ଅପ୍ସନାଲ୍ ଅଛି, ଯେଉଁମାନେ ଏକ୍ ସର୍ଭିସମ୍ୟାନ୍ କାଟାଗୋରୀ ଅଣ୍ଡରରେ ପାଇଛନ୍ତି ସେଇଟା ତାଙ୍କର ଦରକାର, ଯେଉଁମାନେ ଗ୍ରୀନ୍ କାର୍ଡ଼ ମାନେ ହୋଲ୍ଡରରେ ପାଇଛନ୍ତି ତାଙ୍କର ସେଥିପାଇଁ ସେଇଟା ଦରକାର। ତ ତାପରେ ଦେଖନ୍ତୁ 9 ନମ୍ବରରେ ପିଏଚ୍ ସାର୍ଟିଫିକେଟ୍, ଆମର ଯେଉଁ ରହିଲା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ଆପଣମାନେ ଜାଣିଥିବେ ଆମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ବି 40% ଏବଭ୍ ଡିସାବିଲିଟି ରହିଲା, ଯାହାର ଲୋକୋମୋଟର ଡିସାବିଲିଟି କି ଯାହାର ଏମିତି ହିୟରିଂ ଏସବୁ ଡିସାବିଲିଟି ରହିଲା, ଦେନ୍ ସେମାନେ ଆମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଭାବରେ ଗଣା ହୁଅନ୍ତି। ତ ସେଥିପାଇଁ ଗୋଟେ ଆମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥାଏ, ତ ସେଇ ସାର୍ଟିଫିକେଟ୍ ତାଙ୍କୁ ନେଇକରି ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କାଟାଗୋରୀ ଅଣ୍ଡରରେ ପାଇଛନ୍ତି ତାଙ୍କୁ ନେଇକି ଯିବାକୁ ପଡ଼ିବ, ଦେନ୍ ଆଉ କାହା ପାଇଁ ସେମିତି ନାହିଁ। ଦେନ୍ 10 ନମ୍ବରରେ ଦେଖନ୍ତୁ ପାର୍କ କୋର୍ସ ଫି ପେମେଣ୍ଟ ରିସିପ୍ଟ। ଆପଣ ଯେଉଁ 5000 ଟଙ୍କାର ପେମେଣ୍ଟ କାଟିଛନ୍ତି, ଆପଣ ଜାଣିଥିବେ ମୁଁ ତ ବି କହିଥିଲି ସେ ରିସିପ୍ଟଟାକୁ ଆପଣ ରଖିଥାନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଦରକାର ହେବ ବୋଲି ଆଡ଼ମିସନ୍ରେ। ତ ସେଇଟାକୁ ଆପଣଙ୍କୁ ନେଇକି ଯିବାର ଅଛି, ଯେଉଁଟା ଆପଣ ଡାଉନଲୋଡ଼ କରିଥିଲେ। ଠିକ୍ ଅଛି, ତା'ର ପ୍ରିଣ୍ଟ ବାହାର କରିନିଅନ୍ତୁ ଏବେଠୁ। ତ 11 ନମ୍ବରରେ ଦେଖନ୍ତୁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍। ଆପଣମାନେ ଯେଉଁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ଟି ଅପଲୋଡ଼ କରିଥିଲେ ଅନଲାଇନ୍ ବେଳେ ଆପ୍ଲାଏ ବେଳେ, ତ ସେଇ ଫିଟନେସ୍ଟାକୁ ନେଇକି ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଆଉ ଥରେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଅପଲୋଡ଼ କରି ମାନେ ଆଉ ଥରେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ତ 12 ନମ୍ବର ପଏଣ୍ଟରେ ଦେଖନ୍ତୁ GNM ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଆଣ୍ଡ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଫର୍ PBBSC PB ଡିପ୍ଲୋମା ନର୍ସିଂ କୋର୍ସେସ୍। ତ କ'ଣ କହିଲା ନା GNM ସାର୍ଟିଫିକେଟ୍ ମାର୍କସିଟ୍ ଦରକାର ଆମର PBBSC PB ଡିପ୍ଲୋମା ପାଇଁ, ଆଉ ରେଜିଷ୍ଟ୍ରେସନ୍ ବି ଆମର ଦରକାର PBBSC ଆଉ PB ଡିପ୍ଲୋମା ପାଇଁ। ତ ଏଥିରେ କିଛି ଓରିଡ଼ ନାହିଁ, ସେଇଟା GNM ମାନେ ଯେଉଁମାନେ PBBSC ଆଉ PB ଡିପ୍ଲୋମା କରୁଛନ୍ତି ତାଙ୍କ ଦରକାର। ତ ତାପରେ ଦେଖନ୍ତୁ 13 ନମ୍ବରରେ ବେସିକ୍ BSC ଅର୍ PBBSC ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଆଣ୍ଡ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଫର୍ MSC କୋର୍ସେସ୍। ଆପଣମାନେ ଜାଣିଥିବେ ଆମର BSC ପରେ MSC ନର୍ସିଂ ଅଛି, ତ ସେଥିପାଇଁ ଯେଉଁମାନେ ବି PBBSC କରିଛନ୍ତି BSC କରିଛନ୍ତି ତାଙ୍କର ସେଇଟା ଦରକାର ମାର୍କସିଟ୍ ଆଉ ସାର୍ଟିଫିକେଟ୍। ତ 14 ନମ୍ବର ପଏଣ୍ଟରେ ଦେଖନ୍ତୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଫର୍ ଇନ୍ ସର୍ଭିସ୍ ଷ୍ଟୁଡେଣ୍ଟସ୍। ତ କ'ଣ କହିଲା ଏଇଟା ନୋ ସବଜେକ୍ଟ ସାର୍ଟିଫିକେଟ୍ କାହାର ଦରକାର ନା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି ପ୍ଲସ୍ ପଢ଼ିବାକୁ ଚାହୁଁଛନ୍ତି, ତ ସେଥିପାଇଁ ତାଙ୍କର ଦରକାର। ତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ରେ ମେନ୍ଲି ଆମର PBBSC କୋର୍ସ ଯାହା ରହିଲା MSC କୋର୍ସ PB ଡିପ୍ଲୋମା କୋର୍ସ ଏସବୁ କୋର୍ସ ହୋଇଥାଏ। ତ ଆପଣଙ୍କର ଏଥିରେ ଯେଉଁମାନେ ବି BSC NM GNM ଏସବୁ ରହିଲେ ତାଙ୍କର ଏଥିରେ କିଛି ୱରିଡ଼ ହେବାର ନାହିଁ। ଆଉ ଯେଉଁମାନେ ବି PBBSC MSC କ୍ୟାଣ୍ଡିଡେଟ୍ ରହିଲେ ଯଦି ସେମାନେ ଗଭର୍ଣ୍ଣମେଣ୍ଟରୁ ମାନେ ଗଭର୍ଣ୍ଣମେଣ୍ଟ ଇଏରେ ନାହାନ୍ତି, ଦେନ୍ ତାଙ୍କର ବି କିଛି ଅସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ ଜବ୍ରେ ବିଲଙ୍ଗିଂ କରୁନାହାନ୍ତି। ଠିକ୍ ଅଛି, ତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆମର କେବଳ ଯେଉଁମାନେ ସର୍ଭିସ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେଇମାନଙ୍କର ହିଁ ଦରକାର ସେମାନଙ୍କୁ ପଢ଼ିବା ପାଇଁ। ଠିକ୍ ଅଛି, ତ 14 ନମ୍ବର ପଏଣ୍ଟ ବୁଝିପାରିଲେ। ତ 14 ନମ୍ବର ପଏଣ୍ଟ ବି ବହୁତ ପିଲାମାନଙ୍କର ଡାଉଟ୍ ଥିଲା, ବହୁତ କୋଶ୍ଚିନ୍ ଆସୁଥିଲା ମାନେ ମେସେଜ୍ରେ କରୁଥିଲେ ବହୁତ ପିଲା। ତ 15 ନମ୍ବର ଦେଖନ୍ତୁ ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତ ଏଇଟା ବି ବହୁତ ପିଲାମାନଙ୍କର କୋଶ୍ଚିନ୍ ଥିଲା, ଏଇଟା ଆମର କ'ଣ ପାଇଁ ଦରକାର ନା ଏଇଟା କେବଳ MSC ନର୍ସିଂ କୋର୍ସ ପାଇଁ ଦରକାର। ଆପଣ ଏକ୍ସପିରିଏନ୍ସ ମାନେ କାଉଣ୍ଟ କରିକି ଆମର କେବଳ MSC ନର୍ସିଂ ପାଇଁ ଏଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟି ଦରକାର। ତ ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ ଆମର ଏଇ ଯେଉଁଭଳି ଆସିଛି ଏଇ ଓରିଜିନାଲ୍ ଡକୁମେଣ୍ଟ ସବୁ, ଆପଣଙ୍କୁ ଏଇ ଓରିଜିନାଲ୍ ଡକୁମେଣ୍ଟ ସହିତ ଆର 2 ସେଟ୍ ଜେରକ୍ସ ନେଇକି ଯାଇଥାନ୍ତୁ, ଆପଣଙ୍କର କିଛି ବି ଦରକାର ହୋଇପାରେ। ତା ସହିତ ଆପଣଙ୍କର ଗୋଟେ ଅଣ୍ଡରଟେକିଂ
ହଁ, ଅଣ୍ଡରଟେକିଂ ଗୋଟେ ଆମର ଯେଉଁଭଳି ବି ଆସିଥିଲା ତାକୁ ଅଣ୍ଡରଟେକିଂ ନେଇକି ଯିବାକୁ ପଡ଼ିବ। ତ ମାନେ ଆଶା କରୁଛି ଆପଣମାନେ ଭଲସେ ଯାଇକିରି ଭଲସେ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟାଟି ସାରିଦିଅନ୍ତୁ। ଆପଣଙ୍କର କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ, କ'ଣ ହେବ, ଅନଲାଇନ୍ କି ଅଫ୍ଲାଇନ୍ ହେବ, ସେଇଟା ଏପର୍ଯ୍ୟନ୍ତ ଯାଏ କିଛି ବି ଡିକ୍ଲାର୍ ହେଇନି। ଯେ କରୋନାର ସିଚୁଏସନ୍ ମେ ବି ଅଧିକା ଇନକ୍ରିଜ୍ ହୁଏ, ଦେନ୍ ଆପଣଙ୍କର ଅନଲାଇନ୍ ହେବାଟା ସିଓର। ଠିକ୍ ଅଛି, ତ ଆପଣଙ୍କୁ ଏଇ ସାର୍ଟିଫିକେଟ୍ ସବୁ ନେଇକି ଯିବାକୁ ପଡ଼ିବ। 18-24 ତାରିଖ ଭିତରେ ଫିଜିକାଲି ଯାଇକି ରିପୋର୍ଟିଂ କରିବାକୁ ପଡ଼ିବ। ତ ଆପଣଙ୍କ ସାଙ୍ଗରେ ଆପଣଙ୍କର ମାନେ ଗାର୍ଡିଆନ୍ ନିଶ୍ଚିନ୍ତ ଯିବା ଦରକାର, କାରଣ ବେଳେବେଳେ ଲୋକାଲ୍ ଗାଇଡ଼ାନ୍ସ ହିସାବରେ ମାନେ ତାଙ୍କୁ ସାଇନ୍ କରିବାକୁ ପଡ଼େ। ଠିକ୍ ଅଛି, ତ ଭାବୁଛି ଆପଣମାନେ ନିଶ୍ଚିନ୍ତ, ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଆପଣଙ୍କ ପାଇଁ ହେଇଥିବ। ତ ଆପଣଙ୍କୁ ଏଇ ସାର୍ଟିଫିକେଟ୍ ସବୁ ନେଇକି ଯିବାର ଅଛି, ତା ସହିତ ଆପଣଙ୍କୁ 5-6 ଫଟୋ ନେଇକି ଯିବାକୁ ପଡ଼ିବ, ଆଉ 2 ସେଟ୍ ଜେରକ୍ସ ଏଇ କପି ସବୁ ନେଇକି ଯିବାକୁ ପଡ଼ିବ। ଆଉ ଆପଣଙ୍କ ପାଖରେ ଯଦି ବି କିଛି ସାର୍ଟିଫିକେଟ୍ ଅଛି, ଆପଣ ଭାବୁଛନ୍ତି ଏଇ ସାର୍ଟିଫିକେଟ୍ ଦରକାର ବୋଲି, ଏଥିରେ ବି ମେନ୍ସନ୍ ହେଇନି, ତ ଆପଣ ନେଇଯାଆନ୍ତୁ, କିଛି ବି ଅସୁବିଧା ନାହିଁ। ଯେମିତି ରହିଲା କି ଆପଣଙ୍କର ଏଠି ଆଧାର କାର୍ଡ଼ ମେନ୍ସନ୍ ହେଇନି, ସେମିତି ଆପଣ ଆଧାର କାର୍ଡ଼ ନେଇଯାଆନ୍ତୁ, ଭୋଟର କାର୍ଡ଼ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ। କ'ଣ ହେଲା, ଗୋଟେ ଦୁଇଟା ସାର୍ଟିଫିକେଟ୍ ନେଇଗଲେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତ ମୁଁ ଏତିକି କହିବାକୁ ଚାହୁଁଛି କି ଆପଣମାନେ ଏଇ ସାର୍ଟିଫିକେଟ୍ ବି ସବୁ ନେଇଯାଇଥାନ୍ତୁ, ଆଉ ଯଦି ଆପଣଙ୍କର କିଛି ବି ସାର୍ଟିଫିକେଟ୍ ଅଛି ଆପଣ ଚାହୁଁଛନ୍ତି କି ଏଇଟା ଦରକାର ହେବ ବୋଲି, ତ ସେ ସାର୍ଟିଫିକେଟ୍କୁ ବି ନେଇଯାଆନ୍ତୁ। ତ ଠିକ୍ ଅଛି, ଆଉ ଭିଡ଼ିଓଟି ଜମା ବିଳମ୍ବ କରିବାନି, ଏଇଠି ଶେଷ କରିବା। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର୍ କରିବା ପାଇଁ ନିଶ୍ଚିନ୍ତ କରିବେ ଆପଣ, ମୁଁ ଜାଣିଛି। ଠିକ୍ ଅଛି, ଆଉ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆମ ଗ୍ରୁପ୍ର ଡିସ୍କ୍ରିପ୍ସନ୍ ଅଛି ଲିଙ୍କ୍, ଜଲ୍ଦି ଜଲ୍ଦି ଏଇଠି ଜଏନ୍ ହେଇଯାଆନ୍ତୁ, ମୁଁ ଶୀଘ୍ର ଶୀଘ୍ର ଅପଡ଼େଟ୍ ଦେଇପାରୁଛି। ତ ଠିକ୍ ଅଛି, ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।